ବର୍ଷ ତିନି ମାସର କୁନି ଝିଅଟି ମୁହଁରେ ତାର ଶ୍ଳୋକ ମନ୍ତ୍ରଠୁ ଆରମ୍ଭ କରି ଜ୍ଞାନ ବିଜ୍ଞାନର ସମସ୍ତ ଉତ୍ତର ନିଜ ପ୍ରତିଭା ପାଇଁ ଆଜି ସେ ସମ୍ମାନିତ ହୋଇଛନ୍ତି। ବଡ଼ ବଡ଼ିଆଙ୍କୁ ବି ପଛରେ ପକାଇଛନ୍ତି କୁନି ଝିଅ ଆରବି। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ଆରବିଙ୍କ ପ୍ରତିଭା ପିଲାଧୂନି ହିଁ ଜଣାପଡ଼ିଥିଲା। ଏବେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଆରବି ଛୋଟବେଳୁ ପାଠ ପଢ଼ିବାକୁ ଆଗ୍ରହ ରଖନ୍ତି। ତାଙ୍କର ସ୍ମରଣ ଶକ୍ତି ମଧ୍ୟ ଖୁବ୍ ଭଲ। ସେ ଗୋଟିଏ ଥରରେ ସବୁକିଛି ମନେ ରଖିଦିଅନ୍ତି। ମା ବାପାଙ୍କ କଥା ମାନି ସବୁବେଳେ ପାଠ ପଢ଼ନ୍ତି। ଆରବି ସବୁ ପାଠକୁ ଥରେ ପଢ଼ିବା କ୍ଷଣି ସେ ମନେ ରଖିଥାନ୍ତି, ଯାହାଫଳରେ ଆଜି ତାଙ୍କୁ ମିଳିପାରିଛି ଏତେ ବଡ଼ ସଫଳତା, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ପରିବାର ଲୋକେ। ଆରବି ଯୁବାନିକା ମାତ୍ର ତିନି ବର୍ଷ ତିନି ମାସ ବୟସରେ ପ୍ରତିଭା ସମ୍ପନ୍ନ। ଆରବି ଭାରତର ଅଠେଇଶଟି ରାଜ୍ୟ ଓ ତାହାର ରାଜଧାନୀ, ଷୋହଳଟି ଶବ୍ଦର ବିପରୀତ ଶବ୍ଦ, ବାର ଜଣ କବି ଓ ସେମାନଙ୍କ ଉପାଧିଙ୍କ ନାମ, ନଅଟି ସ୍ୱାଧୀନତା ଦେଶପ୍ରେମ ସ୍ଲୋଗାନ, ଦଶ ଜଣ ଲେଖକ ରଚନା କରିଥିବା ଗ୍ରନ୍ଥ ଉପନ୍ୟାସର ନାମ, ବାରଟି ରଙ୍ଗର ନାମ ଓ ଇଂରାଜୀ ବାର ମାସର ନାମ, ଛଅ ଋତୁ, ସପ୍ତାହର ସାତ ଦିନର ନାମ, ଷୋହଳଟି ଶିଶୁ ବାଟିକା ପଦ୍ୟ ଆବୃତ୍ତି, ନଅଟି କ୍ଷେତ୍ରର ନାମ, ଛବିଶଟି ଇଂରାଜୀ ବର୍ଣ୍ଣମାଳାର ପ୍ରତୀକ, ସାତଟି ମହାଦେଶ ଓ ଆଠଟି କେନ୍ଦ୍ରଶାସିତ ରାଜ୍ୟର ନାମ, ନଅଟି ଗ୍ରହ ଓ ମଣିଷ ଶରୀରର ପଚିଶଟି ଅଙ୍ଗ ପ୍ରତ୍ୟଙ୍ଗର ନାମ, କୋଡ଼ିଏଟି ଫଳର ନାମ ଓ ପଚିଶଟି ପଶୁର ନାମ, କୋଡ଼ିଏଟି ପନିପରିବାର ନାମ, ଇଂରାଜୀରେ ତିରିଶଟି ଜରୁରୀକାଳୀନ ଶବ୍ଦ ସଂଖ୍ୟା ଗଣନା ଓ ଜରୁରୀକାଳୀନ ଶବ୍ଦ ଓ ବନ୍ଦେ ଉତ୍କଳ ଜନନୀ ଗାନ, ଚାରୋଟି ସଂସ୍କୃତ ଶ୍ଳୋକ ଓ ହନୁମାନ ଚାଳିଶା ପଠନ, ସଡ଼ଚାଳିଶଟି ସାଧାରଣ ଜ୍ଞାନ ପ୍ରଶ୍ନ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ଆରବି। ଏନେଇ ଆରବିଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ଅରୁନ୍ଧତୀ ମଲ୍ଲିକ। ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ତିନି ବର୍ଷ ତିନି ମାସର ଝିଅ ଆରବି, ଯିଏକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇଛନ୍ତି। ତାଙ୍କର ମେମୋରି ପାଇଁ ଏତେ ସୁନ୍ଦର ସୁନ୍ଦର କଥା ସେ କହିପାରୁଛନ୍ତି, ତାଙ୍କ ମେମୋରି ରଖି କେତେ ଛୋଟ ବୟସର ଝିଅ। ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ ସେ କହିପାରୁଛନ୍ତି। ଝିଅ, ତମ ନାଁ କ'ଣ? ଆରବି। ଆରବି, ଏଇଟା ତମକୁ କ'ଣ ମିଳିଛି? ଏଇଟା କ'ଣ ମିଳିଛି ତମକୁ? କ'ଣ ମେଡ଼ାଲ? କୋଉଠି ମିଳିଲା? ଇଣ୍ଡିଆ ବୁକ୍ରେ। ତମେ କ'ଣ କ'ଣ କହିପାରୁଛ? ତମ ମାମା ପଚାରିଲେ କହିପାରିବ? ମ୍ୟାଡ଼ାମ କୁହନ୍ତୁ, ଷ୍ଟେଟ କ୍ୟାପିଟାଲ ଅଞ୍ଜଳି ପୁତ୍ରଙ୍କ ବନ ସୁବାମୀ କୋବତୀ ଜନଗଣ ମନଗଣ ଜନଗଣ ମନ ଅଧିନାୟକ।
मैडम आपा केमी प्रिपेयर हुए छोट पिला से पिला तो आजिकल तीन वर्ष क्या भी कहना मैंने पिला एते केमी सब कहीपर हाँ सी तो छुआ बेलू जहाँ कि शुणे कि देखे जहाँ भी किसी करे से मन रखी दिए थर करे तो मुझे सब बड़े घंटा दुई घंटा गोटे दिन में प्रिपेयर करे इंडिया बुक ऑफ रेकर्ड स्थान पाला कितने खुशी मुहूर्त थी आप हाँ मुझे बहुत खुशी थी आते छोट बेलू से बड़ जिन गोटे अचिव करवाटा तो बहुत गर्वर विषय खुशी अच्छी हाँ माँ का सहित कथा छोट छुआ से आरवी छोट बेलू जहाँ देखे जहाँ शुणे मन रखे भुवनेश्वर अरुंधति मल्लिक रिपोर्ट के न्यूज ओडिशा।